ମଞ୍ଚରେ କାର୍ଡ ତଳେ ଟଙ୍କା ବଣ୍ଟା ବାଲେଶ୍ୱରରେ ବିଜେଡିର ଟଙ୍କା ଦିଆ କର୍ମୀ ଆଜି ବାଲେଶ୍ୱର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଅବସର ଥିଲା ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ତେବେ କିଛି କର୍ମୀଙ୍କୁ ଟଙ୍କା ଦେଇ ଭଡ଼ାରେ ଦୂରଦୂରାନ୍ତରୁ ଅଣାଯାଇଥିବା ଅଭିଯୋଗ ହୋଇଛି ସଭାସ୍ଥଳୀକୁ ଆସିଥିବା ମହିଳା କର୍ମୀମାନେ ଟଙ୍କା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା ଏହି ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ବାଲେଶ୍ୱର ଏବଂ ସଭାକୁ ଯେଉଁ ମହିଳାମାନେ ଆସିଥିଲେ ତାଙ୍କୁ ଟଙ୍କା ଦିଆଯାଇକି ଅଣାଯାଇଥିବା ଅଭିଯୋଗ ହୋଇଛି ଆପଣ ଦେଖୁଛନ୍ତି ତଳେ ଜଣେ ମହିଳା କର୍ମକର୍ତ୍ତା ଅନ୍ୟ ମହିଳାମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି ତ ଦୂରଦୂରାନ୍ତରୁ ଯେଉଁ ମହିଳାମାନଙ୍କୁ ଅଣାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଟଙ୍କା ଦିଆଯାଇ ସେମାନଙ୍କୁ ଅଣାଯାଉଛି ଏବଂ ତାର ଭିଡ଼ିଓ ଭାଇରାଲ ହେଉଛି ଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି।